ଗାଡି, ସାଇକେଲର ଚିତ୍ର ଅଛି, ଦେଖିପାରୁଛନ୍ତି? ଦିଟା ଲେଖେ ଅଛି ସମାନ ସମାନ। ତ ଏଇ ଗାଡିଟା, ଏଇ ଗାଡିଟା ଭିତରେ କୋଉ ଜିନିଷଟା ନାହିଁ, ଆମେ ତା ଉପରେ ଇଣ୍ଟୁ ଚିହ୍ନ ମାରିବା। ସମସ୍ତେ ଦେଖିପାରୁଛ ନା? ଦେଖିପାରୁଛ? ଦେଖ, ପ୍ରଥମ ଗାଡିଟାକୁ ଆଉ ଦ୍ୱିତୀୟ ଗାଡିଟାକୁ ଦେଖ। ପ୍ରଥମ ଚିତ୍ରର ପ୍ରଥମ, ଦ୍ୱିତୀୟ ଗାଡିଟାକୁ ଦେଖ। ଦେଖିପାରିଲ ସମସ୍ତେ? ଦେଖ, ପ୍ରଥମ ଚିତ୍ରଟାରେ କଣ କଣ ଅଛି, ଦ୍ୱିତୀୟ ଚିତ୍ରଟାରେ ନାହିଁ। ଦେଖିପାରୁଛ? ଦ୍ୱିତୀୟ ଚିତ୍ରରେ ଆରେ ଯୋଉ ଲାଞ୍ଜର ଏଇ ଜିନିଷଟା ଅଛି କି ନାହିଁ? ତେଣୁ ଆମେ କୋଉଠି ଅଛି ଭୁଲ ମାରିବା? ଦ୍ୱିତୀୟ ଚିତ୍ରରେ। ତାପରଟାରେ କହିଲ, କୋଉଟାରେ ନାହିଁ ଦେଖେଇଲ? ସେଇଟା ନାହିଁ, ତା ଉପରେ ଗୋଲ ବୁଲେଇବା। ତମେ କହିଲ, ଏ କାର ଗାଡିର ଏଇଟାରେ କଣ ଅଛି, ଏଇଟାରେ କଣ ନାହିଁ? କାଇଁ କହିଲ ମତେ। ଦେଖିପାରୁଛ? କଣ ନାହିଁ ଏଟାରେ? କଣ ନାହିଁ? ଚକା ନାହିଁ। ତ ଆ ଉପରେ ଆମେ କଣ କରିବା? ଇଣ୍ଟୁ ମାରିବା। ଏଇଟା ଗୋଟେ ତୁ ଇଏ କହ। ଏଇଟା ସାଇକେଲ, ଏଇଟା ସାଇକେଲ, ଦେଖିପାରୁଛୁ ନା? ଏ ବସୁନ, ଦେଖ ଏଇଠି। ଏ ସାଇକେଲଟାରେ କଣ ଅଛି, ଏ ସାଇକେଲଟାରେ କଣ ନାହିଁ କହିଲ ମତେ। ଦେଖିପାରୁଛ ସମସ୍ତେ? ଅଛି କଣ ନାହିଁ? କଣ ନାହିଁ? ହ୍ୟାଣ୍ଡଲଟାର ନାହିଁ ଏଇଠି। ତେଣୁ ୟାକୁ ଆମେ ଗୋଲ ବୁଲେଇବା। ଏବେ ମୁଁ ଦେଖେଇଦେଲି। ସମସ୍ତେ ଏବେ ବହି ଉପରେ, ଯିଏ ଆମର ପ୍ରଥମ ଭାଗ ବହି ଧରୁଛନ୍ତି, ଦ୍ୱିତୀୟ ଭାଗ ବହି ଧରୁଛନ୍ତି, ଏଇଟା କେଉଁଠି ନାହିଁ, କେଉଁଟା ଚିହ୍ନ ଦବା। ଆଉ ଯୋଉମାନେ ପ୍ରଥମ ଭାଗ ବହି ଧରିଛ, ଦେଖ, ଏଇଠି ଆମର କେତେ ଗୁଡ଼ିଏ ଯାନବାହନର ଚିତ୍ର ଅଛି। ଦେଖିପାରୁଛ ସମସ୍ତେ? ଦେଖିପାରୁଛ ନା? କେଉଁଟା ଅଲଗା, ଆମେ ଗୋଲ ବୁଲେଇବା। ଆମର ଏଠି ଚାରିଟା ଚିତ୍ର ଦେଇଛି। ଚାରିଟା ଚିତ୍ରରୁ ଯୋଉ ଚିତ୍ରଟା ଆମର ଅଲଗା, ଆମେ ତା ଉପରେ କଣ କରିବା? ଗୋଲ ବୁଲେଇବା। ଦେଖ, ପ୍ରଥମ ଧାଡ଼ିର ଚିତ୍ରରେ ଆମର ଗୋଟେ ଶଗଡ଼ ଗାଡି ଅଛି, ସାଇକେଲ ଅଛି, ବାଇକ୍ ଗାଡି ଅଛି ଆଉ ଗୋଟେ ଡଙ୍ଗା ଅଛି। ଆମର ଆ ଭିତରୁ ଅଲଗା କୋଉଟା କହିଲ? କୋଉଟା ଅଲଗା? ଡଙ୍ଗାଟା। କଣ ପାଇଁ ଅଲଗା ହେଲା କହିଲ? ଶଗଡ଼, ସାଇକେଲ, ବାଇକ୍ ଆମର କଣ ରୋଡ ଉପରେ ଚାଲୁଛି, କିନ୍ତୁ ଡଙ୍ଗାଟା ଆମର ପାଣି ଭିତରେ ଚାଲୁଛି। ସେଥିପାଇଁ ଆମର ଅଲଗା ହେଲା। ହେଲା? ତାପରେ ଦ୍ୱିତୀୟ ଗାଡିର ଚିତ୍ର ଦେଖ। ଗୋଟେ କାର ଗାଡି ଅଛି, ଗୋଟେ ବସ୍ ଗାଡି ଅଛି, ଗୋଟେ ଏରୋପ୍ଲେନ ଅଛି, ଉଡାଜାହାଜ, ଆଉ ଗୋଟେ ଟ୍ରକ୍ ଗାଡି ଅଛି। କୋଉଟା ଅଲଗା?